ଆଜି ଯେଉଁ ମିଶ୍ରଣପୁର ବାହାଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଶେଷ କରି ମଦନପୁର ପଞ୍ଚାୟତରେ ଏ ପଞ୍ଚାୟତରେ ନବଯୁବକମାନେ ଯେଉଁ ରହିଲେ ପାଖାପାଖି ପଞ୍ଚାୟତ ମଧ୍ୟ ସେମାନେ ଇନକ୍ଲାଇନ୍ ହେଉଛନ୍ତି ବିଜେପି ପ୍ରତି ଏଥିପାଇଁ ଯେ ଏଠି ଆଜି 21 ବର୍ଷ ହେଲା ଏଠି ଯୁବକ ମାରଣ ନୀତି ଚାଲିଛି କହିଲେ କିଛି ଭୁଲ ହେବ ନାହିଁ କାରଣ ଏମାନଙ୍କ କଥା ହେଉଛି ଅଗ୍ରାଧିକାର ଭିତ୍ତିରେ ସେମାନେ ସୁଯୋଗ ସୃଷ୍ଟି କରୁନାହାନ୍ତି ଯେଉଁଦ୍ୱାରା ମାନେ ବେରୋଜଗାରୀ ବହୁତ ବଢ଼ିଯାଇଛି ତେଣୁ ଆଜିର ଯୁବକ ଚାହୁଁଛି ଯେ ଗୋଟେ ପରିବର୍ତ୍ତନ ଏବଂ ସେ ପରିବର୍ତ୍ତନ ସେ ବିଜେପି ସହ ସାମିଲ ହେଉଛନ୍ତି ଏବଂ ତାଙ୍କର ଆଶା ବିଶ୍ୱାସକୁ ବିଜେପି ମଧ୍ୟ ନିଷ୍ପତ୍ତି ଦିଅନ୍ତି ତାଙ୍କୁ ଚରିତାର୍ଥ କରିବ। ଆଜି ମଦନପୁର ପଞ୍ଚାୟତରେ ଆମର ମିଶ୍ରଣ ପର୍ବ ହେଲା ଏବଂ ଏଥିରେ 50 ଜଣ ପିଲା ଭାରତୀୟ ଜନତା ଯୁବ ମୋର୍ଚ୍ଚାରେ ସାମିଲ ହେଲେ, ଆକାଶ ସାହୁଙ୍କ ନେତୃତ୍ୱରେ ସାମିଲ ହେଲେ ଏବଂ ଏଇଟା ଜିଲ୍ଲାସାରାରେ ଏଭଳିଆ କାର୍ଯ୍ୟକ୍ରମ ହେଉଛି। ଆମେ ଅନୁଭବ କରୁଛୁ ଯେ କେଉଁଝର ଜିଲ୍ଲାର ଯୁବକମାନେ ବିଜେଡ଼ି ପ୍ରତି ବିମୁଖ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ଏହାର ମୁଖ୍ୟ କାରଣ ହେଲା ବେରୋଜଗାରୀ ଆଉ ନିଯୁକ୍ତି, ଯେଉଁଥିରେ ବର୍ତ୍ତମାନ ବିଜେଡ଼ି ସରକାର ଫେଲିଅର୍ ହେଉଛି। ଆମର ଖଣି ସମ୍ପଦ ଅଞ୍ଚଳ କେଉଁଝର ଜିଲ୍ଲା ହେବା ସତ୍ତ୍ୱେ ଏଠି ନିଯୁକ୍ତିରେ ବିଫଳ ହୋଇଛି ବିଜେଡ଼ି ସରକାର, ସେଥିପାଇଁ ଯୁବକମାନେ ଆମ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନା ପ୍ରତି ଆକୃଷ୍ଟ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।